ଆରେ ତୁମମାନେ କି ଘରେ କହିଛ କି ବାହା ହେବା କଥା? ଆରେ ଜାଣିଛୁ କି କାଲି ଆମ ଘରେ ବାପାକୁ ମୁଁ କହିଲି ବାହାଘର କଥା ଯେ ମୋ ବାପାକୁ କହିଲେ ଜାଣିଛୁ କହିଲା ତୁ ତ 4 ଥର ପରୀକ୍ଷା ଦେଲୁ 10ମ ଯେ ପାସ୍ କରିପାରୁନୁ ତତେ ଟିକେ ଝିଅଟେ ଦେବ କହିଲା ବାହା ହେଇ ପଡ଼ିବ। ଆରେ ମୁଁ ମୋ ବାପାକୁ କାଲି ଝିଅ ଦେଖିବା ପାଇଁ ପ୍ରସ୍ତାବ କଥା କହିଲି ଯେ ମୋ ବାପା ମୋତେ କହୁଛନ୍ତି ଏ ପୁଅ ବାହା ହେବା ପାଇଁ ଭାରି ଟକଟକ ହେଉଛି, ପ୍ରଥମେ ନିଜେ ଗୋଡ଼ରେ ଆଗ ନିଜେ ଠିଆ ହ। ମୁଁ ଏଠୁ ତଳକୁ ଅନେଇଲି କହିଲି ଆରେ ମୁଁ ଏଇଟା ଆଉ କାହା ଗୋଡ଼ରେ ଠିଆ ହେଇଯିବି ଆଉ। ମୋ ବାପା କ'ଣ କହୁଛନ୍ତି ନିଜ ଗୋଡ଼ରେ ନିଜେ ଠିଆ ପ୍ରଥମେ ତାପରେ ବାହା ହେବୁ। ଆରେ ତମମାନେ ତ ସବୁ କହିଲ ମୁଁ ଆଉ କ'ଣ କହିବି। ମୋ ବୋଉ କହୁଛି କୁଆଡ଼େ ଯାହା କଲେ ତ ଦିହର ଲାଗୁନି ତତେ କାଠି ଭଳିଆ ହେଇଛି ତତେ କିଏ ଝିଅଟେ ଦେବ। ଆରେ ମୋ ଦିହ ଲାଗୁନି ବୋଲି ତାମାନଙ୍କୁ ବାହା ହେବିନି କ'ଣ କହିବୁ କହ। ଆରେ କାଲି ବାହାଘର କଥା ନେଇକି ଆମ ଘରେ ମୋ ବାପାର ମୋର ପାଟିଥିଲ। ମୋ ବାପାକୁ ମୁଁ କହିଲି ବାପା ମୁଁ ଆଉ ମୋ ଗୋଟେ ଝିଅଟେ ଦେଖ ମୁଁ ବାହା ହେବି। ବାପା ମୋତେ କହୁଛ ଆରେ ତୁ ଏଡ଼ିକି ଟେହିନୁ କ'ଣ ଏଇନୁ ବାହା ହେବାକୁ ହେଉଛି ପୁରା ସେଟା ମୋର ବାହା ହେବାକୁ ଅଛି ନା ତୋରି। ମୁଁ ତ ତଳକୁ ମୁହଁ ପୋତିଲି କହିଲି ସେଟା ବାପାର ଆଜି ହେଲା ନାଳୁଆ ପିଛା ଯାଇନି ସେଟା ବୁଢ଼ୀ ସାଙ୍ଗରେ ଗୋଟେ ନଟପଟ ହେଉଛି ସେଟା ମୋତେ କ'ଣ ବାହା କରିବ ସେଟା ମୋ ଭବିଷ୍ୟତ ପୁରା ଅନ୍ଧାର।